ଆଚ୍ଛା, ବର୍ତ୍ତମାନ ଲକଡାଉନ୍ ଚାଲିଛି ଅଲ୍ ଓଭର ଇଣ୍ଡିଆରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଘରେ ରହିବା ପାଇଁ। ତ ଆପଣ ଏଇ ଟାଇମ୍ରେ କାହିଁକି ବାହାରେ ବୁଲୁଛନ୍ତି? ମୁଁ ବାହାରେ ବୁଲୁଛି ଏଇଥିପାଇଁ, ଦିନ ସାରା ଘର ଭିତରେ ବସି ବସିକିରି ଗୋଟେ ବୋରିଂ ଟାଇପ୍ର ଲାଗୁଛି। ଯେ ସମସ୍ତେ ବର୍ତ୍ତମାନ ସମସ୍ତେ ବସୁଛନ୍ତି। ହଁ, ସମସ୍ତେ ବସୁଛନ୍ତି ଯେ, କିନ୍ତୁ ଲାଇନ୍ ବର୍ତ୍ତମାନ ଘରେ ନାହିଁ। ଘରେ ଏତେ ଇଏ କ'ଣ କରିବି? ଏଇଠି ଆମର ଗୋଟେ ବେଲ ଗଛ ତଳେ ଆସିକିରି ମୁଁ ଏକୁଟିଆଟା ବସିଛି। ଗୋଟେ କଥା ଭାବୁଥିଲି ଯେ, କଥାଟା ହେଉଛି ଏଇଆ ଯେ ଆମର ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ଖଜୁରିଆ ବଜାରର ବର୍ତ୍ତମାନ ପରିବା ମାର୍କେଟ ଉପରେ ଏତେ ଇଏ ଚାଲିଛି ଯେ କିଛି ତାର କିଛି ମାନେ ପଇସାର କିଛି ଇଏ ଠିକଣା ମିଳୁନି। ଆଳୁ ରେଟ୍ ହାଇ ଚାର୍ଜ ହେଇଗଲାଣି। ଯାହା ତ ଗୋଟେ କିଣିବାକୁ ଗଲେ କିଛି ମିଳୁନି। ଯେ ବର୍ତ୍ତମାନ ସରକାର କହିଥିଲେ ଯେ ସମସ୍ତଙ୍କୁ ପନିପରିବା ଆଉ ଗ୍ରୋସରୀ ଆରାମରେ ମିଳି ଦିଆଯିବ, ଯୋଗାଇ ଦିଆଯିବ। କିନ୍ତୁ ଦିଆଯିବ ବୋଲି କହିଥିଲେ, କିନ୍ତୁ ସେମିତି କିଛି ଆମେ ସୁଯୋଗ ସୁବିଧା କିଛି ପାଉନୁ। ଯାହା ବା କିଣିବାକୁ ଗଲେ ରେଟ୍ ଅଧିକ ନେଇଯାଉଛି। ଆଚ୍ଛା, ବର୍ତ୍ତମାନ ତାହେଲେ ଜନତା ଯୋଉ ବର୍ତ୍ତମାନ ଜନତା କର୍ଫ୍ୟୁ ହେଇଛି, ଲକଡାଉନ୍ ହେଇଛି ଅଲ୍ ଓଭର ଇଣ୍ଡିଆ, ତାହେଲେ ଆପଣ କେତେ ଦୂର ତାକୁ ସପୋର୍ଟ କରୁଛନ୍ତି? ଆପଣଙ୍କର କେତେ ଦୂର ସୁବିଧା ହେଇଛି, କେତେ ଦୂର ଅସୁବିଧା ନାଇଁ, ହେଇଛି? କାହିଁକି ନା ଏଇ ଯୋଉ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ଲକଡାଉନ ବୋଲି ଯୋଉ ଘୋଷଣା କରିକି ଯୋଉ ବ୍ୟବସ୍ଥାଟା, ନିଷ୍ପତ୍ତିଟା ନେଇଛନ୍ତି, ଭଲ ନେଇଛନ୍ତି। ତା ପାଇଁ ଆମେ ସପୋର୍ଟ କରୁଛୁ ତାଙ୍କୁ। କିନ୍ତୁ ସପୋର୍ଟ କଲା ବେଳକୁ ଇଆଡ଼େ ପରେ ମାନେ କିଛି ଖାଇବା ଖାଇବା ପିଇବା ପାଇଁ କିଛି ମିଳୁନି। ରେଟ୍ ଏତେ ବଢ଼ିଯାଉଛି ଯେ କିଣିବାକୁ କ'ଣ ଯିବୁ? ଯଦି ବି ଏଇଠୁ ଯଦି ବ୍ରହ୍ମଗିରି ଯଦି ଆମେ ଯାଉଛୁ 8 କିଲୋମିଟର, ଗାଡ଼ି ନେଇକିରି ଗଲେ ସିଆଡ଼େ ପୋଲିସ ଚାର୍ଜ କରୁଛି। ଆଉ କୁଆଡ଼େ ଆମେ ଯିବୁ? ତେଣୁକରି ଆମ ଖଜୁରିଆ ବଜାର ଗଲା ବେଳକୁ ମାଲ ସଫିସିଏଣ୍ଟ ଆମକୁ ମିଳୁନି। ଆମ ଗଲା ବେଳକୁ ସିଆଡ଼େ ଦୋକାନ ବଜାର ସବୁ ବନ୍ଦ। ତ ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ସବୁ ସୁବିଧା ସୁଯୋଗରେ ଯୋଗାଇ ଦିଆଯାଉ? ହଁ, ଯୋଗେଇ ଦିଆଯାଉ, କିନ୍ତୁ ସେଇଟା ଆମେ ପାଉନୁ। ଆଉ ଆମେ ଗୋଟେ ଦିନ ମଜୁରିଆ ଲୋକ, ଆଉ କେତେ ଦିନ ଏମିତି ଘରେ ବସିକିରି ରହିବୁ? ତେଣୁକରି କିଛି ଆମର କଥା କିଛି ଆମେ ବୁଝିପାରୁନୁ। ତ ଇଏ ଥିଲା ତିଅରପାରି ଗ୍ରାମର ଭିଜୁଆଲ, ବ୍ରହ୍ମଗିରି ବ୍ଲକ ତିଅରପାରି ଗ୍ରାମର ଆଉ ଭିଜୁଆଲ। ଗୋଟେ କଥା ଅଛି, ଏଇଠି ବାହାରୁ କେତେ ଜଣ ଆମ ଗାଁରେ ଆସିକିରି ଆଜି କାଲି ଭିତରେ ଏମିତି ସବୁ ଏଣ୍ଟ୍ରି କରୁଛନ୍ତି। ପ୍ରଶାସନ କିଛି ୟା ବିଷୟରେ କିଛି ଯାଇ ନେଉନାହାନ୍ତି କି ଆମ ଗାଁରେ କେହି କିଛି ଆସୁନାହାନ୍ତି। କ'ଣ ସେମାନେ ନ୍ୟୁଜ୍ ପାଉନାହାନ୍ତି? ମାନେ ଗୋଟେ ବାହାର ଏରିଆରୁ ଗୋଟେ ପୁରୀ ଜିଲ୍ଲା ଭିତରେ ଗୋଟେ ଷ୍ଟେସନ ହଉ କି ବସଷ୍ଟାଣ୍ଡ ହଉ, ଗୋଟେ ପିଲାଟା ଯେତେବେଳେ ବାହାରିକିରି ଆଉଛି, ସେ ତାଙ୍କୁ କ'ଣ ଦେଖାଯାଉନି? ଗୋଟେ ପିଲାଟା ଆସିଲେ ଆମେ କିଛି ଜାଣିପାରୁନୁ କିଏ ଆସିଲା, କିଏ ନାହିଁ। ଯିଏ ବି ଘରେ ଆସିଲା, ସେ ଘର ଭିତରେ ରହିଲା। ଆମେ ଖାଲି ଶୁଣିପାରୁଛୁ ଆସିଛି ବୋଲି, ଆମେ କିନ୍ତୁ ଦେଖିପାରୁନୁ। କିନ୍ତୁ ଆସୁଛନ୍ତି ପାଞ୍ଚ ଛଅ ଜଣ ଖଣ୍ଡେ। ଆଚ୍ଛା, ଠିକ୍ ଅଛି। ତ ଏ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଯେଉଁମାନେ ଆସୁଛନ୍ତି ବାହାରୁ, ତ ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ କରାଯାଉ, ତାଙ୍କର ପ୍ରପରଲି ଟେଷ୍ଟ ହେଉ। ତ ଏଇ ଭିଜୁଆଲ ସହିତ, ତିଅରପାରି ଗ୍ରାମର ଭିଜୁଆଲ, କ୍ୟାମେରାମ୍ୟାନ୍ ମାନସ କୁମାରଙ୍କ ସହିତ ଆଙ୍କର ମୁନ୍ନା।